ଜୀବନର ବହୁ ସମୟ ଦେଇ ପିଲାଙ୍କ ଭବିଷ୍ୟତ ଗଠନ କଲେ। ନିଜର ପରିଚୟ ଏକ ପ୍ରଫେସର ଭାବରେ ରଖିଛନ୍ତି। ତା ସଙ୍ଗେ ସଙ୍ଗେ ସିଏ ଜୈବ ସାର ଉପରେ ବହୁତ କିଛି ଗବେଷଣା କରିଛନ୍ତି, ଯାହାକି କୃଷକମାନଙ୍କ ପାଇଁ ଓ ଜମିର ଉନ୍ନତି ପାଇଁ ବହୁତ ଲାଭଦାୟକ ଅଛି। ସେଭଳି ଏକ ବ୍ୟକ୍ତି ଆମ ସହ ଜଡ଼ିତ ଅଛନ୍ତି, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଯେ ଜୈବ ସାର ଉପରେ ସେ କ'ଣ ଗବେଷଣା କରିଛନ୍ତି ଆଉ ତାହା କୃଷକମାନଙ୍କ ପାଇଁ କ'ଣ ଲାଭଦାୟକ ହୋଇପାରିବ। ଆଜ୍ଞା, ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି, ନମସ୍କାର। କ'ଣ କହିବେ ଏ ଯେଉଁ ଜୈବ ସାର ଆପଣ ଆଜି ଯେଉଁ ବନେଇଛନ୍ତି ତାହା କୃଷକମାନଙ୍କ ପାଇଁ କେତେ ଲାଭଦାୟକ ହୋଇପାରିବ, ତାକୁ ଯଦି ବ୍ୟବହାର କରନ୍ତି ତାଙ୍କୁ କ'ଣ ସୁବିଧା ପାଇପାରିବେ? ଜୈବ ସାର ବହୁତ ପ୍ରକାର, ଆମେ ଧାନ ପାଇଁ ଜୈବ ସାର ଡେଭଲପ୍ କରିଛୁ, ବ୍ଲୁ ଗ୍ରୀନ୍ ଆଲ୍ଗି ଅର୍ ବିଜିଏ ବାୟୋ ଫର୍ଟିଲାଇଜର୍, ଏବଂ ତାପରେ ଡାଲି ଜାତୀୟ ଶସ୍ୟ ପାଇଁ ଡେଭଲପ୍ କରିଛୁ ରାଇଜୋବିୟମ୍ ଏଜୋଟୋବ୍ୟାକ୍ଟର ବାୟୋ ଫର୍ଟିଲାଇଜର୍, ଏବଂ ପନିପରିବା ପାଇଁ ଡେଭଲପ୍ କରିଛୁ ସି ବିଟ୍ ଲିକ୍ୱିଡ୍ ଫର୍ଟିଲାଇଜର୍, ଯେଉଁଟାକି ଚିଲିକାରେ ମିଳେ। ଏସବୁ ଜୈବ ଜୈବିକ ନୁହଁ, ଜୈବ ମିଳୁଛି, ଏସବୁ ଜୀବନ୍ତ। ଯେତେବେଳେ ସାର କୀଟନାଶକ ଔଷଧ ପ୍ରୟୋଗ ସବୁ ଆରମ୍ଭ ହେଲା ଗ୍ରୀନ୍ ରିଭଲ୍ୟୁସନ୍ ହେବା ପରେ ପରେ 70 ବସିବା ପରେ ପରେ ଯେଉଁଟା ବହୁ ପରିମାଣରେ ବ୍ୟବହାର ହେଲା, ଜମିରେ ଯେସବୁ ବିଭିନ୍ନ ପ୍ରକାର ଜୀବାଣୁ ଥିଲା ଯେଉଁଟାକି ଜୈବ ସାର ସଂଶ୍ଳେଷଣ କରୁଥିଲା କି ଫସ୍ଫେଟ୍ ମୋବିଲାଇଜ୍ କରୁଥିଲା, ସେଗୁଡ଼ା ସବୁ ମରିଗଲେ। ତେଣୁ ଆସ୍ତେ ଆସ୍ତେ ଶୈଳୀର ଜମିଟା ହାର୍ଡ଼ ହୋଇଗଲା, ଶୈଳୀର କ୍ୱାଲିଟିଟା ଖରାପ ହୋଇଗଲା। ତେଣୁ ଆମେ ଯେତେ ଅଧିକା ସାର ପକାଇବୁ ଅଧିକା ସାର ଡିମାଣ୍ଡ ବଢ଼ିବ, ଆଦାୟ ସେତେ ହେବ ନାହିଁ। କୃଷି ଆମର ଚାଷୀ ଭାଇମାନେ ବି ବହୁତ ଖର୍ଚ୍ଚାନ୍ତ ହେଲେ ତା ଦ୍ୱାରା। ଆମେ 70-71 ସାର ବେଳକୁ ଦେଖିଲୁ ଏସବୁ ରାସାୟନିକ ସାର ବ୍ୟବହାର କରିବା ଦ୍ୱାରା ଉପଯୋଗୀ ଜୀବାଣୁଗୁଡ଼ିକ ଜମିରୁ ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ତେଣୁ ଆମେ ଭାବିଲୁ ଯେ ସେଇ ଲୋପ ପାଇଯାଉଥିବା ଜୀବନ୍ତ ଜୀବାଣୁଗୁଡ଼ାକୁ କେମିତି ଫେରେ ବଢ଼େଇ ଲାବୋରେଟରୀରେ ତାକୁ ଗୋଟେ ପ୍ୟାକେଜ୍ କରିକି ଜମିକୁ ଫେର୍ ଛାଡ଼ିବୁ, ଯାହାଦ୍ୱାରା କି ଜମିର କ୍ୱାଲିଟିଟା ବଢ଼େ। ଯଦି ସଏଲ୍ର ଜମିର ମାଟିର କ୍ୱାଲିଟିଟା ବଢ଼ିଲା, ଫସଲ ଆଦା ନିଶ୍ଚୟ ଭାବରେ ଭଲ ହେବ, ରୋଗ ପୋକ ବି କମ୍। ତେଣୁ ଆମେ ଯେତେବେଳେ ବାଣୀବିହାରରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଗବେଷଣା କରୁଥିଲୁ 1980-88 1999 ଯାଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବାୟୋଟେକ୍ନୋଲୋଜି ଡିପାର୍ଟମେଣ୍ଟରୁ ଗ୍ରାଣ୍ଟ ପାଇଥିଲି, ଦେଖିଲୁ ଯେ ଏଇ ଓଡ଼ିଶାର ଯେତେ ପ୍ରକାର ବିଜି ଅଛି ସେଟାକୁ କଲେକ୍ଟ କଲୁ, ତେଣୁ ବଢ଼ିବା କେପାସିଟି ଆଉ ଜୈବଜାଳ ସଂଶ୍ଳେଷଣ କେପାସିଟି ଦେଖିଲୁ, ସେଠୁ 5 ଉତ୍କୃଷ୍ଟମାନର ବାଛି ବାଛି ବୀଜାଣୁକୁ ଧରି ମାଣିଆକାଟି ଗାଁକୁ ଆସିଲୁ। ଏଇଠି ଗୋଟେ ଛୋଟିଆ ଲାବୋରେଟରୀ କ୍ରିଏଟ୍ କରି ତାକୁ ବଢ଼େଇଲୁ, ଏବଂ ତାକୁ ବାହାରେ ପଲି ହାଉସ୍ରେ ସେମି ପଲି ହାଉସ୍ରେ ଅତି ଅଧିକ ପରିମାଣରେ ବଢ଼େଇ ଗୋଟେ ପ୍ରକାର ଟେକ୍ନିକ୍ ଅଛି ବାୟୋ ଫର୍ଟିଲାଇଜର୍ ପ୍ରସ୍ତୁତ କଲୁ, ଏବଂ ମାଟି ମିଶ୍ରିତ ଯେଉଁ ସବୁ ଆମେ ପ୍ରସ୍ତୁତ କଲୁ 5 ଗୋଟେ 5 ପାଇଁ ଯଥେଷ୍ଟ, ଅର୍ 12 ଗୋଟେ ହେକ୍ଟର ପାଇଁ ଯଥେଷ୍ଟ। ତା'ର ତାକୁ ପରୀକ୍ଷା ବି କଲୁ, ପରୀକ୍ଷା କରି ଦେଖିଲୁ ଯେ ଇଏ 15-20% ୟିଲ୍ଡ ହେଉଛି, ଏବଂ ଶତକଡ଼ା 25 ନାଇଟ୍ରୋଜେନ୍ ଅର୍ 50 ୟୁରିଆ, କାହିଁକିନା ୟୁରିଆର ପ୍ୟାକେଟ୍ରେ ଲେଖାଯାଏ ୟୁରିଆ N60K 60% ଅଛି। ତେଣୁ ୟୁରିଆ ଗୋଟେ କେଜି ମାନେ ଧରନ୍ତୁ 30 ସାର ଜଖଣ ସାର, କିନ୍ତୁ ଏ ବିଜି ବାୟୋ ଫର୍ଟିଲାଇଜର୍ ଆପଣ ଯଦି ଦେବେ ଇଏ ହେକ୍ଟର ପିଛା 25 ନାଇଟ୍ରୋଜେନ୍ ନିଜେ ନିଜେ ଫିକ୍ସ କରିପାରିବ ଆଉ ଜମିକୁ ଦେଇପାରିବ। ଏଇଟା ହେଉଛି ଟେକ୍ନୋଲୋଜି ଯେଉଁଟାକି ଆମେ ଗାଁରେ ଡେଭଲପ୍ କରିଥିଲୁ। ଏଇ ଟେକ୍ନୋଲୋଜି ଡେଭଲପ୍ କଲାପରେ DBT ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଗ୍ରାଣ୍ଟ ଆଣି ଗୋଟେ ଲ୍ୟାବ୍ ଟୁ ଲ୍ୟାଣ୍ଡ ପ୍ରୋଜେକ୍ଟ କଲୁ, ମାନେ ଗବେଷଣାଗାରରୁ ଜମିକୁ ସେ ଗୋଟେ ନୋଭେଲ୍ ପ୍ରୋଜେକ୍ଟ କରିକି 1999 ଯାଏଁ ଏଠି 3 ସେମିତିକା ପ୍ରକଳ୍ପ ଚାଲିଲା। ପିଲାମାନେ କାମ କଲେ, ଚାଷୀଙ୍କୁ ଟ୍ରେନିଂ ଦେଲୁ, ଏବଂ ବିଭିନ୍ନ ଏ ଅଞ୍ଚଳର ଯେତେ ସବୁ ଲୋକ ଅଛନ୍ତି, ବିଭିନ୍ନ NGO ଏବଂ ଓଡ଼ିଶା ସାରାର ବିଭିନ୍ନ ଯେଉଁମାନେ ଶିଳ୍ପୋଦ୍ୟୋଗୀ ଅଛନ୍ତି, କୃଷି ସମ୍ପର୍କିତ ଶିଳ୍ପୋଦ୍ୟୋଗୀ ଅଛି, ସମସ୍ତଙ୍କୁ ଟ୍ରେନିଂ ନେଲେ ଏବଂ ତା ଭିତରୁ କିଛି ଲାଭବାନ ପାଉଛନ୍ତି, ଏବଂ ଏ ଟେକ୍ନୋଲୋଜି ଡେଭଲପ୍ ବ୍ୟବହାର କରିକି ପ୍ରସ୍ତୁତ ବି କରୁଛନ୍ତି ବାୟୋ ଫର୍ଟିଲାଇଜର୍।
ଏଇ ଯେଉଁ ଜୈବ ସାରଟା ତିଆରି କରାଯାଇଛି ତାକୁ ମାନେ ତାକୁ ଯଦି କୃଷକମାନେ ବ୍ୟବହାର କରନ୍ତି ତ କାହିଁକି ନା ସେମାନେ ୟୁରିଆ ବି ସାର ଏଗୁଡ଼ାକ ବ୍ୟବହାର କରନ୍ତି ଜମିର ଉତ୍କୃଷ୍ଟ ଆଣିବା ପାଇଁ ଫସଲ ଭଲ ଫସଲ ଆଣିବା ପାଇଁ ତ ତା ସାଙ୍ଗରେ ଆକୁ ବ୍ୟବହାର କରିବେ ନା ତାକୁ ବ୍ୟବହାର କରିବା ଦରକାର ନାହିଁ ଆକୁ ବ୍ୟବହାର କରିବେ ତ ସାଙ୍ଗରେ ତାର ଆର କଷ୍ଟ ଭିତରେ କ'ଣ ଫରକ ରହିବ ଯାହାଦ୍ୱାରା କି ମାନେ କୃଷକମାନଙ୍କୁ କ'ଣ ଏଥିରେ ଆକୁ ବ୍ୟବହାର କରିବା ଦ୍ୱାରା କ'ଣ ଲାଭବାନ ହୋଇପାରିବେ ଭଲ ଫଳ ପାଇପାରିବେ କି ଦେଖନ୍ତୁ ଯେକୌଣସି ରାସାୟନିକ ପଦାର୍ଥ ଜମିରେ ବ୍ୟବହାର କଲେ ସେ ଖରାପ ଆମର ଯେତେ ସବୁ ବିଭିନ୍ନ ପ୍ରକାର ରୋଗ ବୈରାଗ ହେଉଛି ଆଜିକାଲି ସେସବୁ କେବଳ ରାସାୟନିକ ପଦାର୍ଥ ଏବଂ କୀଟନାଶକ ଔଷଧ ଦ୍ୱାରା ରାସାୟନିକ ସାର ଆମର ପ୍ରେସ୍କ୍ରାଇବ୍ ଲିମିଟ୍ ହେଉଛି 60 kg ନାଇଟ୍ରୋଜେନ୍ ପର୍ ହେକ୍ଟର କିନ୍ତୁ ଗାଁ ଗହଳି ଲୋକମାନେ ତ ଜାଣୁନାହାନ୍ତି କେତେ ବ୍ୟବହାର କରିବ ଯାହାର ବେଶୀ ପଇସା ସିଏ ବେଶୀ ବ୍ୟବହାର କରିବ ଯାହାର ପଇସା ନାହିଁ ସେ କରିପାରିବ ନାହିଁ ଯଦି ଆକୁ ବେଶୀ ବ୍ୟବହାର କରିବେ ଯେତେ ସବୁ ବୀଜାଣୁ ଜୀବାଣୁ ସବୁ ଅଛି ଜମିରେ ସବୁ ନଷ୍ଟ ହୁଏ ତାଙ୍କର କିଛି କାମ ନାହିଁ ତେଣୁ ଆମେ କହୁଛୁ ଆମ କେତେ ଲୋକଙ୍କୁ ବୁଝେଇଲେ ବି ଯେ ତୁମେ ଜମା ସାର ପକାନି କେବଳ ଆକୁ ପକା କେହି ଶୁଣିବେ ତେଣୁ ଆମେ କହୁ ଯେତିକି ସାର ତୁମର ପ୍ରେସ୍କ୍ରାଇବ୍ ଲିମିଟ୍ ଅଛି ତା'ର ଅଧା କରିଦିଅ ତା ସହିତ ଆକୁ ପକା ୟାକୁ ପକାଇଲା ପରେ ରାସାୟନିକ ସାର ପକାଇବ ନାହିଁ ଧରନ୍ତୁ ଜୈବ ସାର ପକାଇଲ ତା'ର 10 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ରାସାୟନିକ ସାର ପକାଇବ ନାହିଁ ଏଥର ବଢ଼ିଯିବ କମ୍ପିଟିସନ୍କୁ ଆସିଯିବ ତାପରେ ରାସାୟନିକ ସାର ଆସ୍ତେ ଆସ୍ତେ ବି ପକାଇବ କିନ୍ତୁ ରେକମେଣ୍ଡ ଡୋଜ୍ର ଅଧା ତାହେଲେ ୟାର ବେନିଫିଟ୍ ପାଇବେ ସାରର ବେନିଫିଟ୍ ପାଇବେ ଆଉ ସାର ତ ଏକ୍ସପେନ୍ସିଭ୍ ଆମେ ଯେଉଁ କହୁଛୁ ଏ ଯେଉଁ ବିଜେ ବାୟୋଫର୍ଟିଲାଇଜର୍ ଗୋଟେ ପ୍ୟାକେଟ୍ ଆମେ ପ୍ରେସ୍କ୍ରାଇବ୍ କରୁଛୁ 15-25 ଟଙ୍କା ଭିତରେ ହେବ ଧରନ୍ତୁ ଗୋଟେ ଏକର ପିଛା 5 kg ମାନେ ବଡ଼ ହେଲେ 75-100 ଟଙ୍କା କି 125 ଟଙ୍କା କିନ୍ତୁ 125 ଟଙ୍କାରେ ଆପଣ 25 kg ନାଇଟ୍ରୋଜେନ୍ ସିଏ ଫିକ୍ସ କରିବେ ଗୋଟେ କ୍ରପ୍ ସାଇକେଲ୍ ଭିତରେ ଏବଂ ସିଏ ଯେତେବେଳେ ଫିକ୍ସ କରିବ କରିକି ଜମିକୁ ଆସ୍ତେ ଆସ୍ତେ ଦେବ କେମିକାଲ୍ ଫର୍ଟିଲାଇଜର୍ ଭଳିଆ ଗୋଟେ ଥର ଦେଲେ ସିଏ ଖାଇଯିବ ତା'ପରେ ସରିଗଲା ସେମିତି ନୁହଁ ଏ କ୍ରପ୍ ସାଇକେଲ୍ ଉପରେ ଆସ୍ତେ ଆସ୍ତେ ଦେବ ତେଣୁ ୟାର ବେନିଫିଟ୍ ବହୁତ ବେଶୀ ଆଉ ଯଦି ଲୋକମାନେ କନ୍ଭିନ୍ସ ହେଉନାହାନ୍ତି ଯେ ନିହାତି କେମିକାଲ୍ ଫର୍ଟିଲାଇଜର୍ ଦେବା ଦରକାର ଆମେ କହୁ କେମିକାଲ୍ ଫର୍ଟିଲାଇଜର୍ ଡୋଜ୍ଟାକୁ ଅଧା କରିକି 2-3 ସ୍ପ୍ଲିଟ୍ରେ ଦିଅ ଏବଂ ଯେତେବେଳେ ଜୈବ ସାର ପକାଇବ ସେତେବେଳେ ତାକୁ ପକାନ୍ତୁ ତାହେଲେ ଅଧିକ ଭାବେ ନିଶ୍ଚୟ ଆଦାୟ ହେବ ଏବଂ କଷ୍ଟ ବେନିଫିଟ୍ ବି ବହୁତ ମାନେ କଷ୍ଟ ବି ବହୁତ କମ୍ ଆଉ କ୍ୱାଲିଟି ବଡ଼ ଜିନିଷ ହେଲା ଜମିର କ୍ୱାଲିଟି ମେଣ୍ଟେନ ସଏଲ୍ର କ୍ୱାଲିଟି ମେଣ୍ଟେନ ଦେଖନ୍ତୁ ଆଉ ଗୋଟେ ଜିନିଷ ବି ଅଛି ମାନେ ଲୋକମାନେ ବି କହନ୍ତି ଯେ ଯେଉଁ ଆଜିକା ଡେଟ୍ରେ ଯାହା ପିଡ଼ିଆ ବ୍ୟବହାର କରାଯାଏ ତା ଲାଗି ଲୋକମାନଙ୍କୁ ବହୁତ ପ୍ରକାର ବିଭିନ୍ନ ରୋଗ ଆସେ ମାନେ ଚର୍ମ ରୋଗ ହେଉ କିମ୍ବା ପେଟ ଜନିତ ରୋଗ ହେଉ ଏମିତି ବହୁତ କିଛି ରୋଗ ମଧ୍ୟ ସେଙ୍କୁ ଏବେ ଯେଉଁ ଜୈବ ସାରଟା ଆପଣ ବନେଇଛନ୍ତି ଯାହାକି ଲୋକମାନଙ୍କୁ କାମରେ ଆସୁ ଭଲ କୃଷକମାନଙ୍କ ପାଇଁ ବହୁତ ଭଲ ହେବ କହୁଛନ୍ତି ତାକୁ ବ୍ୟବହାର କରିବା ଦ୍ୱାରା କ'ଣ ସ୍ୱାସ୍ଥ୍ୟ ପ୍ରତି କିଛି ହାନିକାରକ କିମ୍ବା ସ୍ୱାସ୍ଥ୍ୟ ପ୍ରତି କ'ଣ ପ୍ରଭାବ ପଡ଼ିବ କି ଦେଖନ୍ତୁ ଏଇ ବୀଜାଣୁ ଆଉ ଜୀବାଣୁ ଗୁଡ଼ାକ ଯେଉଁଗୁଡ଼ାକ ସାର ହିସାବରେ ଆମେ ବ୍ୟବହାର କରୁଛୁ ଆଜିକାଲି ଇଏ ଆବାହମାନ କାଳରୁ ଅଛି ଯେଉଁଟା ଆମ କୃଷି ତ ଆରମ୍ଭ ହେଲା 10,000 ବର୍ଷ ତଳେ 8000 BC 10,000 ବର୍ଷ ତଳେ କୃଷି ତ ଆରମ୍ଭ ହେଲା ସେତେବେଳୁ ଅଛି କିନ୍ତୁ ସାର ବ୍ୟବହାର କେବେ ହେଲା 65 ପରେ ତେଣୁ ଆବାହମାନ କାଳରୁ 1965 ଯାଏଁ କୌଣସି ପ୍ରକାର ସାର ଫାର ନଥିଲା ସାର ବ୍ୟବହାର ହେଲା 65 ପରେ ବହୁଳ ବ୍ୟବହାର ହେଲା 69 ପରେ ଯେତେବେଳେ ଆମର ଗ୍ରୀନ୍ ରିଭଲ୍ୟୁସନ୍ କଥା ଗ୍ରୀନ୍ ରିଭଲ୍ୟୁସନ୍ ମାନେ କ'ଣ ଦେଖନ୍ତୁ ଗୋଟେ ଗଛ ବଢ଼ିବା ପାଇଁ ନାଇଟ୍ରୋଜେନ୍ ଫସ୍ଫରସ୍ ପଟାସ୍ ଦରକାର NPK ନାଇଟ୍ରୋଜେନ୍ ବାୟୁମଣ୍ଡଳରେ ଅଛି ତାକୁ ଏ ଜୀବାଣୁ ଟାଣି ଆଣିକରି ଗଛକୁ ଦେଉଥିଲା ତେଣୁ ସେଇ ତା ଆଉ ଇଭେନ୍ ଯେଉଁ ଆମେ ୟୁରିଆ ଯେଉଁ ଆମେ ପ୍ରସ୍ତୁତ କରୁଛୁ ଯେଉଁ ହାଇବ୍ରିଡ୍ ପ୍ରୋସେସ୍ରେ ସେଥିରେ ର ମେଟେରିଆଲ୍ କଞ୍ଚାମାଲଟା କ'ଣ କାଳ ପବନ ପବନ କରୁଥିଲା ଏନର୍ଜି ଦେଉଛୁ ସେ ନାଇଟ୍ରୋଜେନ୍ଟା ପଳେଇ ଆସେ ତାକୁ କଣ୍ଟ୍ରୋଲ୍ ପ୍ରୋସେସ୍ରେ ବ୍ୟାକ୍ଟେରିଆ କରୁଛି ତେଣୁକରି ଏଇ ଯେଉଁ ପ୍ରୋସେସ୍ଟା ଯେଉଁ ବ୍ୟାକ୍ଟେରିଆ ଯେଉଁ କରୁଛି ୟାର ଦରକାର ପଡ଼ିଲା ନାହିଁ ତ ଆପଣ ସାର ଦେଲେ ସାର ତଳେ ଦେଇଦେଲେ ଆଉ ନାଇଟ୍ରୋଜେନ୍ ସିଏ ଫିକ୍ସ କରିବା ଦରକାର କ'ଣ ତେଣୁ ଆସ୍ତେ ଆସ୍ତେ ମରିଗଲା ତେଣୁ ଦେଖିଲୁ ଯେତେବେଳେ ଦେଖିଲୁ ତେଣୁ କେମିକାଲ୍ ଫର୍ଟିଲାଇଜର୍ ସଏଲ୍ର କ୍ୱାଲିଟି ଖରାପ ହୋଇଯାଉଛି ଲୋକଙ୍କର ରୋଗ ବୈରାଗ ହେଉଛି ପାଣିର ପଲ୍ୟୁସନ୍ ହେଉଛି ୟୁଟ୍ରଫିକେସନ୍ ହେଉଛି ସବୁ ହେଉଛି ତେଣୁ ଆମେ କହୁଛୁ ଯେ ପୂର୍ବ ମେଥଡ଼କୁ ଯାଇକି ସେଇ ବ୍ୟାକ୍ଟେରିଆକୁ ଫେରେ ରିଇନ୍ଟ୍ରୋଡ୍ୟୁସ୍ କରନ୍ତୁ ଯଦ୍ୱାରା କି ସଏଲ୍ର କ୍ୱାଲିଟିଟା ମେଣ୍ଟେନ୍ ହେବ ଭଲ ଫଳ ହେବ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ ଯଦି ଲୋକ କନ୍ଭିନ୍ସ ହେବେ ନାହିଁ ତାହେଲେ ଏଟଲିଷ୍ଟ କେମିକାଲ୍ ଫର୍ଟିଲାଇଜର୍ର ଡୋଜ୍ଟା କମ୍ କରିକି ଆକୁ ବ୍ୟବହାର କରୁ ତ ମାନେ ଆପଣ କହିବା ଅନୁସାରେ ଯେଉଁ ଜୈବ ସାର ଅଛି ସିଏ ବହୁତ ଆଗରୁ ଅଛି ଲୋକମାନେ ଆକୁ ଆଦିମ କାଳୁ ବ୍ୟବହାର ମଧ୍ୟ କରିଆସୁଥିଲେ ତ ପିଢ଼ି ବାଇ ପିଢ଼ି ଏଇ କିଛି କିଛି ବଦଳି ଗଲା ଯାହାଦ୍ୱାରା କି ଲୋକମାନେ ଏବେ ଅନ୍ୟ ଜିନିଷ ଗୁଡ଼ାକ ଜମିରେ ବ୍ୟବହାର କରୁଛନ୍ତି ଜମିର ଉର୍ବରତା ମଧ୍ୟ କମିବାରେ ଲାଗିଛି
ଆକୁ ଯଦି ବ୍ୟବହାର କରିବେ ଯାହାକି ଆଗରୁ ବ୍ୟବହାର କରୁଥିଲେ ପୁଣି ତାକୁ ଯଦି ବ୍ୟବହାର କରିବେ ତାହେଲେ ସେଇଟା ଲୋକମାନଙ୍କ ପାଇଁ ବହୁତ ଏ ଯେଉଁ ଜୈବ ସାର ଉପରେ ଆପଣ ଯାହା ବି ଗବେଷଣା କରିଛନ୍ତି ତ ଆପଣ କିଛି ଦିନ ଲାଗିଥିବ ଏଇଟା କେମିତି ବାହାର କରିଥିବେ କ'ଣ କରିଥିବେ ପ୍ରଥମରେ ଆ ପ୍ରେରଣା କେଉଁଠୁ ପାଇଥିଲେ ଆପଣ କେମିତି ଆକୁ ପ୍ରଥମେ ଚିନ୍ତା କରି ବାହାର କରିଥିଲେ ଦେଖନ୍ତୁ ଏଇ ଯେଉଁ ଗୋଟେ ଜଣେ ଥିଲେ ପିକେ ଦେ ବୋଲିକି ଆହ୍ଲାବାଦ ୟୁନିଭର୍ସିଟି ସେ ଦେଖିଲେ ଯେ ୟୁପି ବିହାରରେ ଧାନ ଉପରେ ଧାନ ହେଉଛି କିନ୍ତୁ କୌଣସି ପ୍ରକାର ସାର ଦିଆହେଉନି ତାହେଲେ ଯେଉଁ ନାଇଟ୍ରୋଜେନ୍ ଫସ୍ଫରସ୍ ପଟାସ୍ ଆସୁଛି କ'ଣ ସେ ଭାବିଲେ ଯେ ଏ ଯେଉଁ ନେଳି ନେଳି ଜିନିଷଗୁଡ଼ାକ ଜମି ଭିତରେ ଅଛି ଇଏ ବୋଧେ ଯବକ୍ଷାରଜାନ ଶୋଷଣ କରୁଛି କିନ୍ତୁ ଯବକ୍ଷାରଣ ଶୋଷଣ କରିବାର ମେଥଡ଼ଟା କେତେ କରୁଛି ତା'ର ଏଷ୍ଟିମେଟ୍ କରିବାର ପ୍ରୋସିଜର୍ଟା ଜଣାନଥିଲା ଗୋଟେ ଏସିଟିଲିନ୍ ରିଡକ୍ସନ୍ ଟେକ୍ନିକ୍ ଗୋଟେ ଡେଭଲପ୍ କଲା 1968 ତେଣୁ ଟେକ୍ନିକ୍ଟା ଡେଭଲପ୍ କଲା ଲୋକ ଜାଣିଲେ ଯେ ହଁ ଗୁଡ଼ା ଫିକ୍ସ କରୁଛି ତେଣୁ ଆମେ ଜାଣିଲୁ ଯେ ଏ ଅର୍ଗାନିଜମ୍ଗୁଡ଼ାକ ଆବାହମାନ କାଳରୁ ଜମିରେ ରହିକି ନାଇଟ୍ରୋଜେନ୍ ଫିକ୍ସ କରିବାରେ ସାହାଯ୍ୟ କରୁଥିଲା ଓକେ ଏବଂ ସେଇଠୁ ଆମେ ଯେତେବେଳେ ଗବେଷଣା ଆମେ ଛାତ୍ର ଥିଲୁ ଯେତେବେଳେ ବିଜେ ବିଷୟରେ ପଢ଼ିଲୁ ଏ ଯେଉଁ ନାଇଟ୍ରୋଜେନ୍ ଫିକ୍ସେସନ୍ ବିଷୟରେ ପଢ଼ିଲୁ ତା'ପରେ ପ୍ରେରଣା ପାଇଲୁ ତେଣୁ ମୋର ଯିଏ PhD ଗାଇଡ଼୍ ଥିଲେ ସେ ଲଣ୍ଡନରେ PhD କରିଥିଲେ ୟା ଉପରେ ସେତେବେଳେ ଆସିକି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏଇ ଗବେଷଣା ଆରମ୍ଭ କଲି ମୁଁ ତାଙ୍କରେ କାମ କଲି ସେଠୁ ଶିଖିଲି କିଛି ତା'ପରେ ମୁଁ ବିଦେଶ ଗଲି ଜର୍ମାନୀ ଗଲି ଜାପାନ ଗଲି ବିଭିନ୍ନ ଜାଗାରୁ ଗଲି ତ ଉତ୍କଳ ବିଶ୍ୱବିଦ୍ୟାଳୟ ଆସିକି ପହଞ୍ଚିଲି ନିଜେ ଦେଖିଲି ଯେଉଁଟା କେମିତି କାମ କରୁଛି ଦେଖିଲୁ ଯେ ଯେଉଁଟା ଯେଉଁ ଟେକ୍ନିକ୍ ଅଛି ତାକୁ ଠିକ୍ ଭାବରେ ହେଉନାହିଁ ଆଉ ଧରନ୍ତୁ ଗୋଟେ ଦିଲ୍ଲୀରୁ ଗୋଟେ ଅର୍ଗାନିଜମ୍ ଆସିକି ଆଣିକି ଆପଣ ଓଡ଼ିଶାରେ ପକାଇବେ କ'ଣ ଗ୍ୟାରେଣ୍ଟି ଅଛି ସେ ଅର୍ଗାନିଜମ୍ଟା ଆମର ଏଠି ବଢ଼ିବ ବୋଲି ଯେମିତି ଧରନ୍ତୁ ଓଡ଼ିଆ ପିଲା ଯାଇକରି ଦିଲ୍ଲୀରେ ପଢ଼ିବ କ'ଣ ଗ୍ୟାରେଣ୍ଟି ଅଛି ସେଠି ଏଷ୍ଟାବ୍ଲିସ୍ କରିପାରିବ ବୋଲି ତେଣୁ ଆମେ ଭାବିଲୁ ଆମ ଜମିରେ ଯେଉଁ ଅର୍ଗାନିଜମ୍ ଅଛି ଯେଉଁ ବ୍ୟାକ୍ଟେରିଆ ଅଛି ତାକୁ ଚିହ୍ନିକରି ତାଠୁ ଭଲ ବାହାର କରିକି ଆମ ଜମିରେ ପକାଇବା ଲୋକାଲ୍ ଜମି ଲୋକାଲ୍ କ୍ଲାଇମେଟ୍ ଲୋକାଲ୍ ଏନ୍ଭାରମେଣ୍ଟାଲ୍ କଣ୍ଡିସନ୍ ସେଠି ବଢ଼ିବ ତେଣୁ ଆକୁ ତେଣୁ ଆମେ ଗବେଷଣା ଆରମ୍ଭ କଲୁ 1987-88 ସାଲରୁ ପ୍ରାୟ 95-96 ବେଳକୁ ଆମକୁ ଟେକ୍ନିକ୍ ଆସିଗଲାଣି ଯେ କେଉଁ ଅର୍ଗାନିଜମ୍ ଭଲ ଅନେସ୍ପତ ସାହେବକୁ ଆମେ ଜାଣିଗଲୁ ଯେ କେଉଁ ପ୍ୟାକେଜ୍ ଡେଭଲପ୍ ତ ପ୍ୟାକେଜ୍ ଡେଭଲପ୍ ହୋଇଗଲା ଲାବୋରେଟୋରୀରେ ପବ୍ଲିକେସନ୍ କଲୁ କନ୍ଫରେନ୍ସରେ ଭାଷଣ ଦେଲୁ କିନ୍ତୁ ଲୋକଙ୍କ ଘରେ କେମିତି ପହଞ୍ଚିବ ଯେହେତୁ ମୁଁ ଗୋଟେ ଗାଁର ଆଉ ଗୋଟେ ଚାଷୀ ପରିବାରର ପିଲା ମୁଁ ଗୋଟେ ଗାଁର ଅତି ଛୋଟିଆ ଗାଁରୁ ଆସି ମାଣିଆଗିରି ଦେଖୁଛନ୍ତି କେତେ ଛୋଟ ଗାଁ ମୁଁ ଏ ଗାଁରେ ଆସି ପହଞ୍ଚିଲି ପହଞ୍ଚିକି ଲ୍ୟାବ୍ ଟୁ ଲ୍ୟାଣ୍ଡ ପ୍ରୋଜେକ୍ଟ ଡେଭଲପ୍ କରିକି ସେ ଟେକ୍ନୋଲୋଜିକୁ ଟ୍ରାନ୍ସଫର୍ କରି ଏଇଠି ଲୋକଙ୍କୁ ବୁଝେଇଲି ଦେଖୁଛି କାମ କରୁଛି ଓକେ ଏଇଟା ଚାଲିଲା ଆମର ପ୍ରାୟ 2009 ଯାଏ ତା'ପରେ ଗୋଟେ ପରିସ୍ଥିତିର ବାଧ୍ୟବାଧକରେ ମୁଁ ଛାଡ଼ି ଦେଇକି ଓଡ଼ିଶା ପଳେଇଲି ଶାନ୍ତିନିକେତନ ସେଇଠି ଗଲାପରେ ଆମେ ଯେଉଁ ସିବିଟ୍ ଲିକ୍ୱିଡ୍ ପଟେଲା ସୁନ୍ଦରବନ ଆଉ ଚିଲିକା ଓଡ଼ିଶା ଉପକୂଳରେ ଯେଉଁ ସାମୁଦ୍ରିକ ଶୈବାଳ ଅଛି ତାକୁ କେମିତି ବ୍ୟବହାର କରିହେବ ଭେଜିଟେବୁଲ୍ କ୍ରପିଂ ତା ଉପରେ ଗବେଷଣା କଲି ତା'ପରେ ମୁଁ ଭାଇସ୍ ଚାନ୍ସେଲର୍ ହୋଇଗଲି ଭାଇସ୍ ଚାନ୍ସେଲର୍ ଆଡ଼ମିନିଷ୍ଟ୍ରେସନ୍ ଜବ୍ ଆଉ ଗବେଷଣା କେତେବେଳେ କରିବି ତା'ପରେ ମୁଁ ବ୍ୟାକ୍ କଲି ରିଟାୟାର୍ମେଣ୍ଟ କଲାପରେ ଗାଁକୁ ଫେରିଛି ତା'ପରେ ତ କରୋନା ହୋଇଯାଇଛି ଏ କରୋନା ପରେ ଫେରେ ଆକୁ ବିଧିବଦ୍ଧ ଭାବରେ ଯେଉଁମାନେ କିଛି ଇଣ୍ଟରେଷ୍ଟେଡ଼୍ ଅଛନ୍ତି ତାଙ୍କୁ ବୁଝେ ଯଦି ଆମର କିଛି ୟଙ୍ଗ ପିଲା ଆସିକରି ଆକୁ କରିବେ ନିଜେ ଏଣ୍ଟରପ୍ରିନିୟର୍ ହୋଇକରି ତାଙ୍କର ଏଷ୍ଟାବ୍ଲିସ୍ କରିବାକୁ ମୁଁ ହେଲ୍ପ କରିବି ଯଦି କିଛି SSG ଆସିକି ଆକୁ କାମ କରିବେ ତାଙ୍କୁ ବି ହେଲ୍ପ କରିବି ଯଦି ସରକାର ଆଗେଇ ଆସିବେ ଟେକ୍ନୋଲୋଜି ନେବା ପାଇଁ ତାକୁ ବି ମୁଁ ହେଲ୍ପ କରିବାକୁ ପ୍ରସ୍ତୁତ ଫ୍ରି ଅଫ୍ କଷ୍ଟ ୱିଦାଉଟ୍ ଏନି କମିଟମେଣ୍ଟ ଆଉ ମୋର ରିଟାୟାରମେଣ୍ଟ ଲାଇଫ୍ ଆମେ ଅବସରକାଳୀନ ଜୀବନରେ ଏ ଜିନିଷ ମୁଁ କରିପାରିବି କିଛି ଅସୁବିଧା ମୁଁ ଗାଁରେ ରହୁଛି ମୋର ଚଞ୍ଚଳ ଦେଖନ୍ତୁ ଆମେ ନିଶ୍ଚିତ ଏବେ ଆମେ କଥା ହେଉଥିଲେ ଯେ ଶିବପ୍ରସାଦ ଅଧିକାରୀଙ୍କ ସହ ସେ ତାଙ୍କର ଜୀବନରେ ବହୁ ସମୟ ଜୈବ ସାର ଉପରେ ଗବେଷଣା କରିଛନ୍ତି କେମିତି ଜୈବ ସାର କୃଷକମାନଙ୍କ ପାଇଁ କାମରେ ଆସିପାରିବ କେମିତି ଯେଉଁ ଜମି ଅଛି ତା'ର ଉର୍ବରତା ହୋଇପାରିବ ଭଲ ଫସଲ ପାଇପାରିବା କାହିଁକିନା ଦିନକୁ ଦିନ ଯେଉଁ ଆମର କହିବାକୁ ଗଲେ କ୍ୱାଲିଟି ଉପରେ ହେଉ କିମ୍ବା ଯେଉଁ କେମିକାଲ୍ସ ୟୁଜ୍ ହେଉଛି ଯାହାଦ୍ୱାରା କି ଜମିର ଉର୍ବରତା କମିଯାଉଛି ଭଲ ଫସଲ ମିଳିପାରୁନି ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ହାନିକାରକ ରହୁଛି ଆଜ୍ଞା କହିବା ଅନୁସାରେ ଯେଉଁ ପୂର୍ବରୁ ଯେଉଁ ପଦ୍ଧତି ଥିଲା ଚାଷର ଯେଉଁ ପଦ୍ଧତି ଥିଲା ସେ ପଦ୍ଧତିକୁ ଯଦି ଆମେ ପୁଣି ଆଉଥରେ ଏବେ ଆରମ୍ଭ କରିବା ତାକୁ ବ୍ୟବହାର କରିବା ତାହେଲେ ସମସ୍ତଙ୍କର ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଜମିର ମଧ୍ୟ ଉର୍ବରତା ବଜାୟ ରହିବ ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସତ୍ୟକାନ୍ତ ପାତ୍ର ଅର୍ଗସ୍ ନ୍ୟୁଜ୍